ଗୋଟେ ଗାଁରେ ନାତି ଆଉ ତା'ର ଆଈମା ରହୁଥିଲେ। ତା ନାତି ନାଁ ହେଲା ଚିଣ୍ଟୁ। ଚିଣ୍ଟୁ କହିଲା, ସଦାବେଳେ ଆଈମା ତୁ ଗପ ଶୁଣାଉଛୁ, ଆଜି ଗୋଟେ ପାଠ ବିଷୟରେ ଶୁଣା, ଯେମିତିକି ମୁଁ ମୋ ଜୀବନରେ କିଛି ଉନ୍ନତି କରିପାରିବି। କହିଲା, ହଉ ଶୁଣୁ। ଗୋଟେ ଗାଁରେ ହରିଆ ଆଉ ନରିଆ ଦୁଇ ଭାଇ ଥିଲେ। ତା ମା ସଦାବେଳେ ତାକୁ ପାଠ ପଢ଼ିବା ପାଇଁ କହୁଥାଏ, ତାଙ୍କ ଦୁଇ ଜଣଙ୍କୁ ପାଠ ପଢ଼ିବା ପାଇଁ କୁହେ। ସେମାନେ ସ୍କୁଲ ଯାଆନ୍ତି ଆଉ ବ୍ୟାଗରେ ଖାତା ବହି ତା ମା ଅଧିକ ଦେଇଦିଅନ୍ତି। ସେ କ'ଣ କରେ, ଦୁଇ ଜଣ ଯାକ ପିଲା କୁହନ୍ତି, ନା ନା ନା, ଆମେ ଏତେ ନେଇପାରିବୁନୁ, ଆମେ କମ୍ ଖାତା ନେବୁ, କମ୍ ବହି ନେବୁ, ଆମେ ଶୀଘ୍ର ଆସିବୁ, ଅଳ୍ପ ପାଠ ପଢ଼ିବୁ। ଏହା କହିକି ସ୍କୁଲ ଯାଆନ୍ତି ଭାରି। ତାପରେ ସ୍କୁଲରେ ଶିକ୍ଷକ ପଢ଼ାଇଲା ବେଳେ ଏ ଦୁଇ ଜଣ ବସନ୍ତି, ପଢ଼ନ୍ତି, ଅନ୍ୟ ପିଲାମାନେ ବି ପଢ଼ନ୍ତି। ତାଙ୍କୁ କାଳେ ଲାଜ ଲାଗିବ ବୋଲି ସେ ଦୁଇ ଜଣ କିଛି ପାଠ ସାର୍ଙ୍କୁ ପଚାରନ୍ତି ନାହିଁ। ଯେମିତିକି ଗୋଟେ ଗଣିତଟେ କଷା ହେଲା, କାହିଁକି ଏ ଗଣିତଟା 5ରେ 3 ମିଶାଇଲେ 8 ହେଲା, କ'ଣ ପାଇଁ ହେଲା, କାହିଁକି ହେଲା, କିଛି ପଚାରନ୍ତି ନାହିଁ। ଆଉ ସେମିତି ନ ବୁଝି ଘରକୁ ପଳେଇ ଆସନ୍ତି। ଅଲଗା ପିଲାମାନେ ତାଙ୍କ ପାଠ କ୍ଲିଅର୍ କରିବା ପାଇଁ ସେ ପଚାରନ୍ତି, ସାର୍ ଏଇଟା କାହିଁକି ହେଲା? ସାର୍ ବି ବୁଝାଇ ଦିଅନ୍ତି ଆଉ ତାଙ୍କୁ ଘରକୁ ପାଠ ମଧ୍ୟ ଦିଅନ୍ତି ସେ ପିଲାଙ୍କୁ। ଏ ଦୁଇ ଜଣ ପିଲା କିଛି ବୁଝନ୍ତିନି ଆଉ ରିଟର୍ଣ୍ଣ ଘରକୁ ଛୁଟିରେ, 4ଟା ହେଲା ବେଳେ ଛୁଟିରେ ଘରକୁ ଫେରି ପଳେଇ ଆସନ୍ତି। ଆଚ୍ଛା, ଦିନ ଏମିତି ଗଡ଼ି ଚାଲିଲା। ଧୀରେ ଧୀରେ ସେମାନେ ବଡ଼ ହେଲେ, ଉଚ୍ଚରୁ ଉଚ୍ଚ କ୍ଲାସ୍ ଗଲେ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଏମିତି ଯାଇ 10ମ କ୍ଲାସ୍ ପଢ଼ିଲେ। 10ମ କ୍ଲାସ୍ରେ ପଢ଼ି ସାରି ଯେତେବେଳେ ମାଟ୍ରିକ ପରୀକ୍ଷା ଦେବା ପାଇଁ ଗଲେ, ସେତେବେଳେ କିଛି ତ ପଢ଼ିନାହାନ୍ତି, କ'ଣ ଆସିବ? ଠାକୁରାଣୀକୁ ମୁଣ୍ଡିଆ ମାରି ଦେଇ ପଳେଇଲେ, ଏ ମାଲୋ, ଆମେ ତୋତେ ନଡ଼ିଆଟେ ଦେବୁ, 108 ନଡ଼ିଆ ବାଡ଼େଇବୁ, ଅମକ ନଡ଼ିଆଟେ ଚଢ଼େଇବୁ, ଯୋଡ଼ା ନଡ଼ିଆ ବାଡ଼େଇବୁ, ଆମକୁ ପାସ୍ କରେଇଦେ। ପାଠ ତ ପଢ଼ିନାହାନ୍ତି। ଭଗବାନ କହିଛନ୍ତି, ତୁମେ କର୍ମ କର, ତୁମ କର୍ମ ଯଦି 90% ହେବ, ମୋ ଫଳଟା ହେବ 1%, 10%, ଆଉ ଏମିତି ହେଲେ ମୁଁ ତୁମକୁ ସାହାଯ୍ୟ କରିପାରିବି। ତୁମେ ତ କର୍ମ କରିନ, ଫଳ କେଉଁଠୁ ଦେବି? କଥାରେ ଅଛି। କିନ୍ତୁ ସେମାନେ ନଡ଼ିଆ ଯାଚି ପରୀକ୍ଷା ହଲ୍କୁ ଗଲେ। ପରୀକ୍ଷା 6ଟା ପରୀକ୍ଷା ଦେଲେ। 6ଟା ପରୀକ୍ଷାରେ ସେମାନେ ଦେଇସାରି ଆସିଲା ପରେ କିଛି ଦିନ ପରେ ତାଙ୍କ ରେଜଲ୍ଟ ବାହାରିଲା। ଯେତେବେଳେ ରେଜଲ୍ଟ ବାହାରିଲା, ଏମାନେ ଦୁଇ ଜଣ ଫେଲ୍ ହେଇଯାଇଛନ୍ତି ପରୀକ୍ଷାରେ। ଯେତେବେଳେ ଫେଲ୍ ହୋଇ ତାଙ୍କ ଘର ଲୋକ ଶୁଣିଲେ, ବହୁତ ମନ ଦୁଃଖ କଲେ। ଛୁଆଙ୍କୁ ବାଡ଼ା ମାରା ତାଙ୍କ ପ୍ୟାରେଣ୍ଟସ୍ କଲେ ନାହିଁ। ଆଉ କିଛି ଦିନ ପରେ, କିଛି ବର୍ଷ ପରେ ଏମିତି ବୁଲି ଚାଲିଲେ। ବାପା ମାଆଙ୍କର ରୋଜଗାରରେ ସେମାନେ ଖାଇ ଚାଲିଲେ। ଯେତେବେଳେ ତାଙ୍କୁ 20 25 ବର୍ଷ ହେଇଗଲା, 20 ବର୍ଷ ହେଇଗଲା, ସେମାନେ କିଛି କରିବା ପାଇଁ ଚାହିଁଲେ। ସେମାନଙ୍କୁ କିଛି କାମ ମିଳିଲାନି। ଶେଷରେ ସେମାନେ କେଉଁଠି ବାଲି, ଗୋଡ଼ି ଏସବୁ ଟେକା ଉଠା କରିବା ପାଇଁ, ମୂଲିଆ ମଜୁରୀ କରିବା ପାଇଁ ଚାଲିଲେ। ଦୈନିକ ଦିନ ମଜୁରୀ ଭଳିଆ ଖଟିଲେ। ସେତେବେଳେ ଭାବିଲେ ଯେ ଆମ ବୋଉ ବା ଆମ ମା' ଆମକୁ କାହିଁକି ବହି ବସ୍ତାନି ପୁରଉଥିଲା, ବସ୍ତାନିରେ ବହି ଅଧିକରୁ ଅଧିକ ଦେଉଥିଲା, ଆମେ ଉଠେଇ ପାରୁନଥିଲେ। ଆଜି ଆମେ ଗୋଡ଼ି ଉଠଉଛେ, ବାଲି ଉଠଉଛେ, ମାଟି ଉଠଉଛେ କଡ଼େଇରେ। ଏହାକୁ ବହୁତ ଅନୁତାପ କରି ଦୁଇ ଭାଇ ଯାକ କାନ୍ଦିଲେ ଆଉ ତାଙ୍କ ମା' କଥା ମନେ ପକାଇଲେ। ଶୁଣିଲୁରେ ପୁଅ ଚିଣ୍ଟୁ, ତୁ ଏମିତି ପାଠ ପଢ଼ିବୁ ଭଲ ଦେଇକି, ମନ ଦେଇକି, ଯେମିତିକି ତୁ କିଛି ରୋଜଗାର କରି ତୋ ଗୁଜୁରାଣ ମେଣ୍ଟାଇ ପାରିବୁ ଆଉ ତୋ ଭବିଷ୍ୟତ ଗଠନ କରିପାରିବୁ। ଏଇଠୁ ଏ ମୋଟିଭେସନ୍ ଶିକ୍ଷାଟି ତୋ ଜୀବନର ଲକ୍ଷ୍ୟରେ ସଫଳ ହେବୁ।